ନିଶ୍ଚିତ ଭାବରେ ମୁଁ ସବୁବେଳେ କୁହେ ଯେ ଖୁସି ବାଣ୍ଟିଲେ ବଢ଼େ ଏବଂ ବିଗତ ଦିନରେ ଆମେ ମଧ୍ୟ ଥିଲେ ଦିଅ ନଥିଲେ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ କରିଛୁ ଏବଂ ଇଏ ସେଇଭଳି ଏକ କାର୍ଯ୍ୟକ୍ରମ ଖୁସି ବାଣ୍ଟିବା ପାଇଁ ଭଲ ପାଇବା ବାଣ୍ଟିବା ପାଇଁ ଦୁନିଆରେ ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ବଳକା ଜିନିଷ ରହିଯାଉଛି ଏବଂ ବହୁତ ଜଣ ଅଛନ୍ତି ଯେଉଁମାନେ ବେସିକ୍ ନିଡ଼ରୁ ବଞ୍ଚିତ ଅଛନ୍ତି ବା ସେମାନଙ୍କ ପାଖରେ ନାହିଁ ସେ ସଂସାଧନ ନାହିଁ ତେଣୁ ଇଏ ଗୋଟେ ପ୍ଲାଟଫର୍ମ ହେଇପାରିବ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଦାନଲକ୍ଷ୍ମୀ ଇଏ ଗୋଟେ ପ୍ଲାଟଫର୍ମ ହେଇପାରିବ ଯାହା ମାଧ୍ୟମରେ କି ଯେଉଁମାନଙ୍କ ପାଖରେ ବଳକା ଜିନିଷ ଗୁଡ଼ିକ ଅଛି ସେମାନେ ପ୍ଲାଟଫର୍ମ ମାଧ୍ୟମରେ ଦେଇପାରିବେ ଏବଂ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ସେ ଜିନିଷ ଗୁଡ଼ିକ ପାଇପାରିବେ ତେଣୁ ଏ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଅନ୍ତରରୁ ଶୁଭେଚ୍ଛା ଜଣାଉଛି ସମର୍ଥନ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଏ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଯୋଗଦାନ ଦିଅନ୍ତୁ।